ନମସ୍କାର, ଷ୍ଟକ୍ ମାର୍କେଟର ଆଉ ଏକ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ଆପଣଙ୍କ ଭାଗ୍ୟ ବଦଳେଇ ଦେଇପାରେ। କାହିଁକି ନା ଆଜି ଭିଡ଼ିଓରେ ଆମେ ପଢ଼ିବା ପ୍ରାଇସ୍ କ'ଣ। ଆପଣ ଯଦି ପ୍ରାଇସ୍କୁ ବୁଝିଗଲେ, ତାହେଲେ ଆପଣଙ୍କର ଟ୍ରେଡ଼ିଂ ହେଇଗଲା। ପ୍ରାଇସ୍ କ'ଣ, ତାକୁ ଚାଲନ୍ତୁ ଶିଖିବା। ତେଣୁ ମୁଁ ଏବେ ପ୍ରାଇସ୍କୁ ବୁଝାଇବା ପାଇଁ ଆପଣଙ୍କ ଆଗରେ ଏକ ସ୍ଲାଇଡ୍ ପ୍ରିପେୟାର କରି ରଖିଛି। ଯଦି ଆପଣଙ୍କୁ ମୁଁ ପଚାରେ ଯେ ପ୍ରାଇସ୍ କହିଲେ ଆପଣ କ'ଣ ବୁଝନ୍ତି, ଆପଣ ଏବେ ଭିଡ଼ିଓକୁ ଟିକେ ପଜ୍ କରନ୍ତୁ। ଆଗ ଉତ୍ତର ନିଜ ମନରେ ଭାବିକି ରଖନ୍ତୁ ଯେ ମୋତେ ଯଦି ଜଣେ ପଚାରେ ପ୍ରାଇସ୍ର ଅର୍ଥ କ'ଣ, ମୁଁ କ'ଣ କହିବି? ତେଣୁ ମୁଁ ଭାବୁଛି ଆପଣ ଭାବି ନେଇଥିବେ। ଏବେ ମୁଁ ଆପଣଙ୍କୁ କହୁଛି ଯେ ପ୍ରାଇସ୍ କ'ଣ। ପ୍ରାଇସ୍ ହେଲା ସେହି ଜିନିଷ କିମ୍ବା ସେହି ପଇସା, ବୁଝିଲା? ପ୍ରାଇସ୍ ହେଲା ସେଇ ପଇସା ଯାହାକୁ ଆମେ ଦେଇଥାଉ କିଛି ଜିନିଷ କିଣିବା ପାଇଁ। ସେଥିପାଇଁ ମୁଁ ଏଠି ଲେଖିଛି ଯେ price equals to money needed to buy something। ଆମେ କୌଣସି ଜିନିଷ କିଣିବା ପାଇଁ ଯେଉଁ ମୂଲ୍ୟ ଦେଇଥାଉ, ତାକୁ ପ୍ରାଇସ୍ କୁହାଯାଏ। ପ୍ରଥମ ପଏଣ୍ଟ କ୍ଲିଅର। ଦ୍ୱିତୀୟ ପଏଣ୍ଟରେ ମୁଁ ଲେଖିଛି, price typically refers to the monetary value or amount that assigned to a product or service। ମୁଁ ଗତ ଭିଡ଼ିଓରେ କହିଥିଲି ଯେ ଆମେ କେତେବେଳେ ପଇସା ଦେଉ, କିଛି ଜିନିଷ ପ୍ରଡକ୍ଟ କିଣିବା ପାଇଁ କିମ୍ବା ସର୍ଭିସ ପାଇବା ପାଇଁ। ବୁଝିଲା? ସର୍ଭିସ ପାଇବା ପାଇଁ କ'ଣ ବୁଝେଇଥିଲି ନା ଆମେ ଗୋଟେ ହେୟାର ସାଲୁନକୁ ଯାଉଛେ, ଯୋଉଠି ଆମେ ଆମ ହେୟାର ଡିଜାଇନିଂ କରୁଛେ, ହେୟାର ଡ୍ରେସିଂ କରୁଛେ। ସେଠୁ ଆମେ ସର୍ଭିସ ପାଉଛେ ଆଉ ତା ଏଗନେଷ୍ଟରେ ଆମେ ପଇସା ଦଉଛେ। ତେଣୁ ସେଇ ସର୍ଭିସର ଯୋଉ ମୂଲ୍ୟଟା, ତାକୁ ଆମେ ପ୍ରାଇସ୍ ବୋଲି କହିଥାଉ। ସେମିତି ଗୋଟେ ପ୍ରଡକ୍ଟ ଆମେ ଦୋକାନରୁ କିଣିଲେ, ସେ ପ୍ରଡକ୍ଟ ଆମେ ଧରିକି ଆସିବା ଆଉ ସେ ପ୍ରଡକ୍ଟର କିଛି ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ତାକୁ ଯେତେବେଳେ ଆମେ ଦେଇଦିଅନ୍ତି ସେଇ ପଇସାଟା, ସେଇଟା ହେଲା ପ୍ରାଇସ୍। ମୁଁ ଭାବୁଛି ଦୁଇଟି ଯାକ ପଏଣ୍ଟ ଆପଣ କ୍ଲିଅର, ବୁଝିହେଲା। ତ ପ୍ରାଇସ୍ ଆପଣ ବୁଝିଲେ ଯେ ପ୍ରାଇସ୍ କ'ଣ। ଏତିକିରେ ଭାବିବେନି ଯେ ପ୍ରାଇସ୍ ମୁଁ ବୁଝିଗଲି। କିନ୍ତୁ ପ୍ରାଇସ୍ର କେତୋଟି ପ୍ରକାର ଅଛି। ଏବେ ମୁଁ ତେଣୁ ଦେଖାଉଛି ଏଠି ଯେ ଟାଇପ୍ସ ଅଫ୍ ପ୍ରାଇସ୍। ପ୍ରାଇସ୍ କେତେ ପ୍ରକାରର? ଗୋଟେ ପ୍ରାଇସ୍ ହେଲା ଫିକ୍ସଡ ପ୍ରାଇସ୍, ଆଉ ଗୋଟେ ପ୍ରାଇସ୍ ହେଲା ଭ୍ୟାରିଏବୁଲ ପ୍ରାଇସ୍। ତ ଫିକ୍ସଡ ପ୍ରାଇସ୍ କ'ଣ? ଆପଣଙ୍କୁ ଯେତେବେଳେ ଫିକ୍ସଡ ପ୍ରାଇସ୍ ଦେଖିଥିବେ, ଆପଣ ଗୋଟେ ଦୋକାନରେ ଏମିତି କପଡ଼ା ଟଙ୍ଗା ହେଇଥିବ, ଲେଖା ହେଇଥିବ ଯେ 200 ଟଙ୍କା, 150 ଟଙ୍କା, 500 ଟଙ୍କା, ଏମିତି ଲେଖା ହେଇଥାଏ। That is fixed price। ସେ କେସରେ କ'ଣ ହେଇଥାଏ ନା the price does not change। ଆମେ କହିଲେ ବି ସେ ବଦଳେଇବନି। This is constant। ବୁଝିହେଲା ଯେ ପ୍ରାଇସ୍ ସେଇଟା ଫିକ୍ସଡ ପ୍ରାଇସ୍, ତାକୁ କିଛି ଆମେ ବଦଳେଇ ପାରିବାନି। ଯାହା ଦୋକାନୀ କହିବ, ଆମେ ନେଇକି ଆସିବା। ତାହେଲେ ସେଇଟା କ'ଣ ସମସ୍ତଙ୍କ ପାଇଁ ସମାନ। ମୁଁ ଗଲେ ବି ଯୋଉ ପ୍ରାଇସ୍ରେ ଆଣିବି, ଅନ୍ୟ କେହି ଜଣେ ଗଲେ ବି ସେମ୍ ପ୍ରାଇସ୍ରେ ଆଣିବ। ତ ଫିକ୍ସଡ ପ୍ରାଇସ୍ କ'ଣ ଆପଣ ବୁଝିପାରିଲେ। ଗୋଟେ ଏକ୍ଜାମ୍ପଲ ଦେଇଛି, ଗୋଟେ ବହିର ଦାମ 100 ଟଙ୍କା। ତ ସେ ବହି ଦୋକାନକୁ ଯଦି ମୁଁ ଯିବି ଆଉ ସେଇ ବହିଟା କିଣିବି, ତାହେଲେ ମୁଁ ଗଲେ ଯାହା କିଣିବି, ଆପଣ ଗଲେ ସେୟା କିଣିବେ। ତ ସେଇଟା ସମସ୍ତଙ୍କ ପାଇଁ 100 ଟଙ୍କା। ଏ କେସ୍ରେ ପ୍ରାଇସ୍ ହେଇଗଲା 100 ଟଙ୍କା। ମୁଁ ଭାବୁଛି ଆପଣ ବୁଝିପାରିଥିବେ ଯେ ଏଇଟା ହେଲା ଗୋଟେ କନଷ୍ଟାଣ୍ଟ ପ୍ରାଇସ୍ କିମ୍ବା ଫିକ୍ସଡ ପ୍ରାଇସ୍। ଆଉ ଗୋଟେ ପ୍ରାଇସ୍ ତାହେଲେ କ'ଣ? ଆଉ ଗୋଟେ ପ୍ରକାର ନା, ଆଉ ଗୋଟେ ପ୍ରକାର ହେଲା ଭ୍ୟାରିଏବୁଲ ପ୍ରାଇସ୍। ଭ୍ୟାରିଏବୁଲ ପ୍ରାଇସ୍ ନା ଯେମିତି ତାର ଭ୍ୟାରିଏବୁଲ, ତେଣୁ ସିଏ କ'ଣ ହେଇଥାଏ ନା ସେ ପ୍ରାଇସ୍ଟା କମ୍ ବେଶୀ ବି ହେଇପାରେ, ବଢ଼ି ବି ପାରେ, କମି ବି ପାରେ। କେମିତି ବଢ଼ିବ କମିବ ନା ସେଇଟା ହେଲା the price can change within a range। କେମିତି ନୁହେଁ ଯେ ଶୂନରୁ ବଢ଼ିକି ସିଧା 100 ହେଇଯିବ। ତା ପାଇଁ ଗୋଟେ ପର୍ଟିକୁଲାର ରେଞ୍ଜ ନିର୍ଦ୍ଧାରଣ କରାହେଇଥିବ। ସେଲର ଭାବିଥିବ ଯେ ନାଇଁ, ଏଇ ଜିନିଷଟାକୁ ମୁଁ 50 ଟଙ୍କାରୁ 100 ଟଙ୍କା ଭିତରେ ହିଁ ଦେବି, ତାଠୁ ତଳକୁ ଦେବିନି କିମ୍ବା ତାଠୁ ଅଧିକରେ ମୁଁ ଦେବିନି। ବୁଝିହେଲା? ତେଣୁ ସେ ଗୋଟେ ତାର ରେଞ୍ଜ ଫିକ୍ସ କରି ରଖିଥିବ। କିଏ? ସେଲର। ତା ଭିତରେ ଆମେ ତାକୁ ନେଗୋସିଏଟ୍ କରିକି ଯୋଉ ପ୍ରାଇସରେ ଆଣିବା, ତା ସହିତ କଥାବାର୍ତ୍ତା କରିକି ଆଣିବା। ତେଣୁ ସେ ପ୍ରାଇସଟା ସମସ୍ତଙ୍କ ପାଇଁ ଭିନ୍ନ ହେଇପାରେ। ମୁଁ ଗଲେ ମୁଁ ଯୋଉ ହିସାବରେ ତାକୁ ମାଗିବି, ମୁଁ ଯୋଉ ହିସାବରେ ତାକୁ କହିପାରିବି, ସେ ମୋତେ ସେଇ ହିସାବରେ ଦେବ। ଆପଣ ଗଲେ ଆପଣଙ୍କର ମୋଠୁ ଭଲ କହିବା ପାୱାର ଥିବ, ଆପଣ ତାକୁ ଭଲ କନଭିନ୍ସ କରିପାରିବେ, ତେଣୁ ଆପଣଙ୍କୁ ସେ ଅଲଗା ପ୍ରାଇସରେ ଦେବ। ତ ସେଇଟା କାହା ଉପରେ ନିର୍ଭର କରେ? ଡିମାଣ୍ଡ ଉପରେ। ମୁଁ ତାକୁ କ'ଣ କହିକି ମାଗୁଛି କିମ୍ବା ସପ୍ଲାଇ। ସିଏ ଯଦି ଚାହିଁବ କମେଇବା ପାଇଁ ଦେଇପାରେ, ସେ ଚାହିଁବ ବଢ଼େଇବା ପାଇଁ ଦେଇପାରେ କିମ୍ବା ସିଚୁଏସନ। ମନେକର ମୋର ସେ ଚିହ୍ନା ଦୋକାନଟେ ଥିବ, ତ ସେଇ ସିଚୁଏସନରେ ସେ କ'ଣ କରିବ? ମୋତେ ବୋଧେ ଟିକେ କମରେ ଦେଇପାରେ, ଆପଣଙ୍କୁ ଟିକେ ଅଧିକରେ ଦେଇପାରେ। ସେଥିପାଇଁ ସେ କେସରେ କ'ଣ ହବ ନା ସେଇ ଯୋଉ ପ୍ରାଇସଟା, ସେଇଟା କିଛି ଗୋଟେ ରେଞ୍ଜ ଭିତରେ ହିଁ ମୁଭ୍ କରିବ। ବୁଝିହେଲା ଯେ ତାର ହାଇଏଷ୍ଟ ଆଉ ଲୋଏଷ୍ଟ ପ୍ରାଇସ୍ ନିର୍ଦ୍ଧାରଣ ହେଇଥିବ, ତା ଭିତରେ ହିଁ ସେ କେବଳ ଏଇ ରେଞ୍ଜ ଭିତରେ ହିଁ ରହିବ। ମୁଁ ଭାବୁଛି ବୁଝିପାରିଥିବେ। ସେୟାର ଗୋଟେ ଏକ୍ଜାମ୍ପଲ ହେଲା ଯେ books are priced between 50ରୁ 100। 50ରୁ 100 ଟଙ୍କା ଭିତରେ ଏ ବହି ମିଳିବ। ତ ଯୋଉ ଗୋଟେ ସେଇ ବହିଟାକୁ ଯଦି ମୁଁ ଗଲି ମନେକର 60 ଟଙ୍କାରେ ଆଣିଲି, ଆପଣ ଗଲେ ତାକୁ 50 ଟଙ୍କାରେ ନେଇ ଆସିଲେ, ଆଉ କିଏ ଗଲା ତାକୁ 80 ଟଙ୍କାରେ ନେଇ ଆସିଲା। ତ ବୁଝିହେଲା? ତ ଏ କେସରେ କ'ଣ ହବ ନା ପଇସାଟା, ଯୋଉ ପଇସା ଆମେ ତାକୁ ଦବା, ତାର ଯୋଉ ମୂଲ୍ୟଟା ଦବା, ସେଇଟା ଭ୍ୟାରିଏବୁଲ ରହିବ। ବୁଝିହେଲା? ଏଇଠି ମୁଁ ଦିଟା ୱାର୍ଡ ମେନସନ କରିଛି, it depends on demand and supply। ଏବେ ଆପଣ ଭାବନ୍ତୁ, ଡିମାଣ୍ଡ କ'ଣ ଆଉ ସପ୍ଲାଇ କ'ଣ? ବୁଝିହେଲା? ଏବେ ମୁଁ ନେକ୍ସଟ ଆପଣଙ୍କୁ ବୁଝେଇବି ଯେ ଡିମାଣ୍ଡ ଆଉ ସପ୍ଲାଇ କ'ଣ। ତଥାପି ଆପଣ ଥରେ ଭାବନ୍ତୁ ଯେ ଡିମାଣ୍ଡ ଆଉ ସପ୍ଲାଇ କ'ଣ। ଦେଖନ୍ତୁ, ଏବେ ଆମେ ଆସିଗଲେ ଡିମାଣ୍ଡ ଆଉ ସପ୍ଲାଇକୁ। ଡିମାଣ୍ଡ ଆଉ ସପ୍ଲାଇ କ'ଣ ନା ସିଏ ହେଲେ ଥିଓରି ଅଫ୍ ପ୍ରାଇସ୍। ପ୍ରାଇସ୍ ଚାଲେ କେମିତି, ବୁଝିଲା ଯେ? ସେଇଥିପାଇଁ ମୁଁ ଲେଖିଛି, "What is theory of price?" ଆପଣଙ୍କ ପାଇଁ ସବୁଠୁ ଯଦି ଆପଣ ଟ୍ରେଡିଂ କରିବା ପାଇଁ କେବେ ବି ଭାବିଛନ୍ତି, ଏ ଭିଡ଼ିଓ ଆପଣଙ୍କ ଜୀବନ ବଦଳେଇ ଦେବ। କାହିଁକି ନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇବାକୁ ଯାଉଛି ଯେ ପ୍ରାଇସ୍ ମୁଭ୍ କରେ କ'ଣ ପାଇଁ, ପ୍ରାଇସ୍ ଉପରକୁ କ'ଣ ପାଇଁ ଯାଏ, ପ୍ରାଇସ୍ ତଳକୁ କ'ଣ ପାଇଁ ଯାଏ। ତ ତାର କାରଣ ହେଲା ଯେ price is decided by demand and supply। ବୁଝିହେଲା? ଡିମାଣ୍ଡ ଆଉ ସପ୍ଲାଇ ଅନୁସାରେ ପ୍ରାଇସ୍ ନିର୍ଦ୍ଧାରଣ ହୋଇଥାଏ। ତା ମାନେ ପ୍ରାଇସ୍ ସପ୍ଲାଇ ଆଉ ଡିମାଣ୍ଡକୁ ଦେଖିକି ଉପର ତଳ ହେଇଥାଏ, ମାନେ ଉପରକୁ ବି ଯାଏ, ବଢେ, କିମ୍ବା ତଳକୁ ଯାଏ, କମେ। ମୁଁ ଭାବୁଛି ଆପଣ ବୁଝିପାରିଥିବେ। ଏବେ ଡିଟେଲ୍ସ ମୁଁ ଆପଣଙ୍କୁ ଡିମାଣ୍ଡ ଆଉ ସପ୍ଲାଇକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଧରି ନିଅନ୍ତୁ ଆପଣ ଗୋଟେ କଲୋନୀରେ ରହୁଛନ୍ତି। ଏଇଟା ହେଲା ଆପଣଙ୍କ କଲୋନୀ। ଏଠି ପାଖାପାଖି 10ଟି ପରିବାର ରହୁଛନ୍ତି। ହେଲା, 10ଟି ପରିବାର ରହୁଛନ୍ତି ଆଉ ଆପଣଙ୍କ 10ଟି ପରିବାର ଯାହା ବି ଭେଜିଟେବୁଲ୍ସ ଆଣୁଛନ୍ତି, ଆପଣଙ୍କ ପାଇଁ ଏଠି ଦିଟି ଦୋକାନ ଅଛି, ଯେଉଁମାନେ ଆପଣଙ୍କୁ ଭେଜିଟେବୁଲ୍ସ ଦଉଛନ୍ତି। ବୁଝିହେଲା? ପରିବା ଦଉଛନ୍ତି। ଧରନ୍ତୁ ଇଏ ଦଉଛି ଆଳୁ, ରାଇଟ୍? ତ ଏଇ 2 ଜଣଙ୍କ ପାଖରୁ ଆପଣ ଆଳୁ କିଣିକି ଆଣୁଛନ୍ତି ଆପଣଙ୍କ ଘର ପାଇଁ। ଆପଣଙ୍କ କଲୋନୀରେ 10ଟି ପରିବାର ରହୁଛନ୍ତି। ତ ସେତେବେଳେ ଆପଣ ଆଳୁ କିଲୋ 20 ଟଙ୍କାରେ କିଣିକି ଆଣୁଛନ୍ତି। ଏତିକି ଷ୍ଟୋରି ମନେ ରହିଲା ଯେ ଆପଣ ₹20ରେ କିଣିକି ଆଣୁଛନ୍ତି ଆଳୁ। ବୁଝିହେଲା? ତ ଦିଟା ଦୋକାନୀ, ଏଠି କେତେ ରହିଲେ ଦୋକାନୀ? ଦିଟା ଦୋକାନ। ସେମାନେ ଦଉଛନ୍ତି କେତେ ଜଣଙ୍କୁ? 10ଟା ଫ୍ୟାମିଲିକୁ। କେତେ ଟଙ୍କାରେ? 20 ଟଙ୍କାରେ। ବୁଝିହେଲା? ତ କୌଣସି କାରଣରୁ ଆପଣଙ୍କ ଏରିଆରେ ଗୋଟେ ଫଙ୍କସନ ଆସିଗଲା। ବୁଝିହେଲା? ଆପଣଙ୍କ ଘରକୁ ବହୁତ ଲୋକ ପଳେଇ ଆସିଲେ। ଯୋଉ 10ଟା ପରିବାର ଥିଲେ, ତାଙ୍କର ମେମ୍ବର ହେଇଗଲେ 100। କଥା ହେଲା, ଏ କେସରେ ଆପଣ କଣ କରିବେ ନା 100 ଲୋକଙ୍କୁ ତ ଆଉ ଏଇ 2 ଜଣ ଦୋକାନୀ ଦେଇପାରିବେନି। ଆପଣ ଆଉ ଟିକେ ଦୂରକୁ ଯିବେ ଅଲଗା କଣ ଜିନିଷ ଆଣିବା ପାଇଁ, ମାନେ ଆଉ ଅଧିକ ଦୋକାନୀ ଖୋଜିବେ। ତା ମାନେ ସେତେବେଳେ କଣ ହବ ନା ଏଠି ଯେତେବେଳେ 100 ଜଣ ଲୋକ ହେଇଗଲେ, ଆପଣଙ୍କର ଏଠି ଡିମାଣ୍ଡ ବଢିଗଲା। ଡିମାଣ୍ଡ ବଢିଗଲା ମାନେ ଆପଣ କଣ ହବ? ଆପଣଙ୍କୁ ଅଧିକ ପଇସା ପଡିବ। ଆପଣ ଯୋଉ 20 ଟଙ୍କାରେ ଆଳୁ କିଣୁଥିଲେ, ଆପଣଙ୍କୁ କିଲୋ ପ୍ରତି 20 ଟଙ୍କା ଆସୁଥିଲା, ଏ ଦୋକାନୀ ମାନେ ଆପଣଙ୍କୁ ଅଧିକ ଚାର୍ଜ କରିବେ। କହିବେ, "ସାର୍, ଆମ ପାଖରେ ତ ଆଉ ନାହିଁ। ମୋ ପାଖରେ ତ ଟୋଟାଲ ଅଛି 20 କିଲୋ ଆଳୁ। ମୁଁ ଆପଣଙ୍କୁ ସେ 20 ଟଙ୍କାରେ କେମିତି ଦେବି?" କିମ୍ବା ଆପଣ କଣ କରିବେ? ଗାଡ଼ିରେ ତେଲ ପକେଇକି ଯିବେ ଆଉ ଦୂରରୁ ନେଇକି ଆସିବେ। ତେଣୁ 20 ଟଙ୍କାଟା ଯୋଉଟା ଆପଣଙ୍କୁ କିଲୋ ପ୍ରତି 20 ଟଙ୍କା ଆସୁଥିଲା, ଏବେ ସେଟା ଅଧିକ ହେଇଯିବ। ବୁଝିହେଲା? କେସ୍ ୱାନ୍ ବୁଝିହେଲା? ମୁଁ ଏବେ ଆପଣଙ୍କୁ ଆଉ ଥରେ ବୁଝାଉଛି, ମନ ଦେଇ ଶୁଣନ୍ତୁ। ଏଇ ଚିତ୍ରଟା ମନେ ରଖନ୍ତୁ ଯେ କେସ୍ ୱାନରେ କଣ ହେଲା ନା ଆପଣଙ୍କର ଲୋକ ସଂଖ୍ୟା ବଢିଗଲା ଆଉ ଏଠି ଦୋକାନୀ କମିଗଲେ। ବୁଝିହେଲା? ତାମାନେ ଏଇଟା ହେଲା ଆପଣଙ୍କର ଡିମାଣ୍ଡ ଆଉ ଏଇଟା ହେଲା ଆପଣଙ୍କର ସପ୍ଲାଇ, ମାନେ ଦୋକାନୀ, ସେଲର। ଏ ଡିମାଣ୍ଡଟା ହେଲା ଆପଣ ବାୟର। ଆପଣଙ୍କର ଏଠି 100 ଲୋକ ହେଇଗଲେ, ଡିମାଣ୍ଡ ବଢିଗଲା। ତାହେଲେ କଣ ହବ? ସପ୍ଲାଇ କମିଯିବ। ସପ୍ଲାଇ କମିବ କେମିତି ନା 2 ଜଣ ଦୋକାନୀ, 2 ଜଣ ଦୋକାନ, ସେ ଆପଣଙ୍କୁ ଆଉ ସପ୍ଲାଇ ଦେଇପାରିବେନି। ତେଣୁ ଆପଣଙ୍କୁ ଦୂରକୁ ଯିବାକୁ ପଡିବ, ଖୋଜାଖୋଜି କରିକି ଅଧିକ ପଇସାରେ ଆଣିବାକୁ ପଡିବ, ଯେହେତୁ ଲୋକ ବଢିଯାଇଛନ୍ତି। ତ ଏ କେସରେ କଣ ହବ ନା ପ୍ରାଇସ୍ ବଢିଯିବ। ବୁଝିହେଲା? ପ୍ରାଇସ୍ ବଢିଯିବ ମାନେ ଡିମାଣ୍ଡ ବଢିଲେ ସପ୍ଲାଇ କମିଯାଏ, ସପ୍ଲାଇ କମିଲେ ପ୍ରାଇସ୍ ବଢିଯାଏ। Step one clear? ଏଇଠି ମୁଁ ସେଇଟା ମେନସନ କରିଛି। ଡିମାଣ୍ଡ ଯଦି ଅଧିକ ହୁଏ ସପ୍ଲାଇଠୁ, ତାହେଲେ ପ୍ରାଇସ୍ ଉପରକୁ ଯାଏ। ସେଥିପାଇଁ ଏଟାକୁ ମୁଁ ଗ୍ରୀନ କଲରରେ ଦେଖେଇଛି। ବୁଝିପାରୁଥିବେ? ଠିକ ଅଛି। ପ୍ରାଇସ୍ ତା ମାନେ ଏଇଠୁ ବଢିଗଲା, ମାନେ 20 ଟଙ୍କାରୁ ବଢିକି ସେ ଆମକୁ 30 ଟଙ୍କା ବୋଧେ ପଡିଯିବ, କାରଣ ଯିବା ଆସିବା ଖର୍ଚ୍ଚ ବି ବଢିଯିବ। କିମ୍ବା ଏମାନେ ଆମକୁ ଅଧିକ ପଇସାରେ ବିକିବେ। କହିବେ, "ଜାଣିଲେ ଭାଇ, ଏମାନଙ୍କର ତ ଲୋକ ବଢିଗଲେଣି, ଯାହା ପଇସା କହିବୁ ଆମଠୁ କିଣିବେ।" ତେଣୁ ଏମାନେ ବି ତାଙ୍କ ରେଟ୍ ବଢେଇ ଦେବେ, ଆଉ 20 ଟଙ୍କାରେ ଦେବେନି। ତେଣୁ ପ୍ରଥମ କେସରେ ଆପଣଙ୍କର ଡିମାଣ୍ଡ ବଢିଲେ, ସପ୍ଲାଇ କମିଗଲେ ଆପଣଙ୍କ ପ୍ରାଇସ୍ ବଢିଯାଏ। ତ ପ୍ରାଇସ୍ କେମିତି ମୁଭ୍ କରେ, ଏଇଟା ଗୋଟେ ଷ୍ଟେପ୍। ସେକେଣ୍ଡରେ କଣ ହୁଏ? ସେକେଣ୍ଡରେ ବୁଝିବା। ସେକେଣ୍ଡ ଷ୍ଟେପରେ କଣ ହେଲା ନା ସେକେଣ୍ଡ ଷ୍ଟେପରେ ଯଦି ସପ୍ଲାଇ ବଢିଗଲା, ଆପଣ ସେମ୍ ସେଇ 10ଟି ପରିବାର ଏଇଠି ଅଛନ୍ତି। ଦେଖଉଛି, ଏଇଠି 10ଟା ପରିବାର ଆପଣଙ୍କର ଅଛନ୍ତି। 10ଟା ପରିବାରରେ ଇଏ ଦୋକାନୀ ଯୋଉ 2 ଜଣ ଥିଲେ, ଆଉ ଏଠି ଚାରି ପାଞ୍ଚଟା ଦୋକାନ ପଳେଇ ଆସିଲେ। ତ ତାଙ୍କ ତାଙ୍କ ଭିତରେ କମ୍ପିଟିସନ ଲାଗିଯିବ ଯେ କିଏ କେତେ କମ ପଇସାରେ ଦବ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଡିମାଣ୍ଡଟା କନଷ୍ଟାଣ୍ଟ ଅଛି, ମାନେ ଡିମାଣ୍ଡ ଆଉ ବଢୁନି। ବୁଝିହେଲା? ଡିମାଣ୍ଡ ନ ବଢିଲେ ଆପଣଙ୍କର ଏଠି କିନ୍ତୁ ସପ୍ଲାଇ ବଢିଗଲାଣି। ତାହେଲେ ଏମାନେ କଣ କରିବେ? ଆଉ 20 ଟଙ୍କା ଦେଲେ ଆପଣ ନେବେ କି? ଏ ଦୋକାନୀ କହିବ, "ମୁଁ ଆଳୁ 20 ଟଙ୍କାରେ ଦେବି।" ଆପଣ କହିବେ, "ଭାଇ, ତୁ ତ ଆଳୁ ତୋ ପାଖରେ ରଖ, ମୁଁ ଆର ଦୋକାନୀକୁ ଯିବି, ସେ ମତେ 18 ଟଙ୍କାରେ ଦବ।" ତେଣୁ କଣ ହବ ନା ଯେତେବେଳେ ଆପଣଙ୍କ ପାଖରେ ସପ୍ଲାଇ ବଢିଯିବ, ମାନେ ସପ୍ଲାଇ ବଢିଯିବ, ବୁଝିହେଲା, ଆଉ ଏଠି ଡିମାଣ୍ଡ ସେତିକି ରହିଲା କିମ୍ବା କମିଗଲା, ୟାଙ୍କ ତୁଳନାରେ ତ ଆଉ ଡିମାଣ୍ଡ ଏତେ ନାହିଁ। ତେଣୁ ସପ୍ଲାଇ ଡିମାଣ୍ଡଟା କମିଗଲା। ତ ଡିମାଣ୍ଡ କମିଗଲେ ଆଉ ସପ୍ଲାଇ ବଢ଼ିଗଲେ, ମାନେ ଏଠି ଯଦି ସେଲର ସଂଖ୍ୟା ବଢ଼ିଗଲେ, ଦୋକାନୀ ବଢ଼ିଗଲେ, ତାହେଲେ କ'ଣ ହବ? ପ୍ରାଇସ୍ କମିଯିବ। ବୁଝିହେଲା? ତାହେଲେ ପ୍ରାଇସ୍ କେତେବେଳେ କମେ? ସପ୍ଲାଇ ବଢ଼ିଲେ ପ୍ରାଇସ୍ କମିବ, ସପ୍ଲାଇ କମିଲେ ପ୍ରାଇସ୍ ବଢ଼ିବ, ଯୋଉଟା କେସ୍ ୱାନ୍ ଥିଲା। ଏଇଟା ହେଲା କେସ୍ ଟୁ। କେସ୍ ଟୁରେ ଆମେ କ'ଣ ଦେଖିଲେ ନା ଯଦି ସପ୍ଲାଇ ବଢ଼ିଗଲା, ଏଠି ସପ୍ଲାଇ ବଢ଼ିଲା କିନ୍ତୁ ଡିମାଣ୍ଡ ଯାହା ଯେତିକି ଅଛି, ସେଇ 10ଟା ପରିବାର ଅଛନ୍ତି, ତ ସେଇ କେସରେ କ'ଣ ହେଲା ନା ପ୍ରାଇସ୍ କମିଗଲା। ପ୍ରାଇସ୍ ଏଠି କ'ଣ ହେଲା? ଏଠି ଯେମିତି ଫାର୍ଷ୍ଟ କେସରେ ବଢ଼ିଥିଲା, ଏ କେସରେ ପ୍ରାଇସ୍ କମିଗଲା। ମୁଁ ଭାବୁଛି ଦିଟା ଯାକ କେସ୍ ଆପଣ ବୁଝିପାରିଥିବେ। ଆପଣ ମନ ଦେଇକି ୟାକୁ ବୁଝନ୍ତୁ। କିଛି ଡାଉଟ୍ ହେଲେ ମୋତେ ଆପଣ ପଚାରନ୍ତୁ ତଳେ କମେଣ୍ଟସରେ, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇବି। ଦରକାର ପଡ଼ିଲେ ଆପଣଙ୍କ ସହିତ ଅନଲାଇନ୍ ଆସିକି ବୁଝେଇବି। କିନ୍ତୁ ଏ ଯୋଉ ଜିନିଷ ସପ୍ଲାଇ ଡିମାଣ୍ଡ, ଆପଣ ଯଦି ଥରେ ବୁଝିଯିବେ, ଆପଣଙ୍କୁ ଆଉ କେବେ ବି ଟ୍ରେଡିଂରେ କୌଣସି ଅସୁବିଧା ହେବନି। ତେଣୁ ମନ ଦେଇକି ଶୁଣନ୍ତୁ, ବୁଝନ୍ତୁ, ଭିଡ଼ିଓକୁ ଆଉ ଥରେ ବ୍ୟାକୱାର୍ଡ କରି ଦେଖନ୍ତୁ ଆଉ ମନ ଦେଇ ବୁଝନ୍ତୁ। ଏବେ ଦିଟା ଯାକ କେସ୍ ବୁଝିହେଲା। ଏବେ ଆମେ ଯିବା ତୃତୀୟ କେସ୍କୁ। ତୃତୀୟ କେସ୍ରେ କ'ଣ ହେଉଛି ନା ଯେବେ ସପ୍ଲାଇ ଆଉ ଡିମାଣ୍ଡ କନଷ୍ଟାଣ୍ଟ ରହିବ। ଧରନ୍ତୁ ଏଇ ଯୋଉ ଜିନିଷଟା, ଯୋଉ 10 ଜଣ ପରିବାର ଥିଲେ ଆଉ ଆପଣଙ୍କୁ 20 ଟଙ୍କାରେ ଦିଟା ଦୋକାନୀ ଦଉଥିଲେ, ବୁଝିହେଲା? ତ ସେ କେସ୍ରେ କ'ଣ ହଉଥିଲା ନା ଆପଣଙ୍କର ଏମାନେ, ଏବେ ଆଉ ଥରେ କହିଦଉଛି, ଏମାନେ 20 ଟଙ୍କାରେ ଦଉଥିଲେ ଆଉ ଦିଟା ଦୋକାନୀ ଥିଲେ ଏଠି, ଆଉ ଏଠି ଆପଣଙ୍କର ସେଇ 10 ଜଣ ପରିବାର ରହିଲେ। ତ ଏ କେସ୍ରେ ଏଇଟା ଜାନୁଆରୀ ମାସରେ ବି ସେଇଆ ଥିଲା, 20 ଟଙ୍କା ଥିଲା। ଫେବୃଆରୀ ମାସରେ ବି ସମାନ ରହିଲେ, କିଛି ଚେଞ୍ଜ ହେଲାନି କି ସେମିତି ଜିନିଷ ଚାଲିଛି। ତେଣୁ ଏଠି କ'ଣ ହେଲା ନା ଡିମାଣ୍ଡ ଯାହା ଥିଲା, ସପ୍ଲାଇ ସମାନ ରହିଲା। ଡିମାଣ୍ଡ ସମାନେ ସପ୍ଲାଇ, ମାନେ ବାୟର ଯେତିକି, ସେଲର ସେତିକି। ବାୟରଙ୍କର ଯାହା ଡିମାଣ୍ଡ ସେଇ 10ଟା ପରିବାରର, ଏ ସପ୍ଲାଇ ବି ସେଥିରେ ଦେଲେ। ତ ସେଇ କେସ୍ରେ କ'ଣ ହବ ନା ପ୍ରାଇସ୍ ବିକମ୍ ଷ୍ଟେବୁଲ୍। ସେଇ 20 ଟଙ୍କା ହିଁ ରହିବ ଯେପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ତ ସେ କେସ୍କୁ ସବୁବେଳେ କୁହାଯାଏ ଇକ୍ୱିଲିବ୍ରିୟମ୍। ମାନେ କ'ଣ ନା ଏଠି ପ୍ରାଇସ୍ ଉପରକୁ ଯାଉନି କିମ୍ବା ସପ୍ଲାଇ ଆଉ କମୁନି। କ'ଣ ପାଇଁ? କାରଣ ନା ଏଠି ଯେହେତୁ ଡିମାଣ୍ଡ ଆଉ ସପ୍ଲାଇ ସମାନ ହେଇଯାଇଛି, ସେ ପୂର୍ବ ଥର ଯାହା ଥିଲା, ଏଥର ବି ସେଇଆ ଅଛି। ସେଥିପାଇଁ କ'ଣ ହେଉଛି ନା ଗୋଟେ ଅର୍ଡର ଫ୍ଲୋଟା ସମାନ କନଷ୍ଟାଣ୍ଟ ଏମିତି ଚାଲିଛି। ଯାହା ଅର୍ଡର ଆସୁଛି, ସେତିକି ଅର୍ଡର ଏମାନେ ଡେଲିଭର କରିଦେଉଛନ୍ତି ଆଉ ସେଇ ପଇସାରେ ସବୁବେଳେ ଚାଲି ଆସିଛି 20 ଟଙ୍କାରେ। ତ ସେ କେସରେ କ'ଣ ହେଲା ନା ପ୍ରାଇସଟା ଗୋଟେ ରେଞ୍ଜ ଭିତରେ ହିଁ ରହିଗଲା, ମାନେ ସେଇ 20 ଟଙ୍କାରୁ ଆଉ ବଢ଼ିଲାନି କିମ୍ବା ସେଇ 20 ଟଙ୍କାରୁ ଆଉ କମିଲାନି। କିନ୍ତୁ ଆମେ କେସ୍ ୱାନରେ କ'ଣ ଜାଣିଥିଲେ ନା ଏଇ 20 ଟଙ୍କାଟା ବଢ଼ିକି ଏଠି 30 ହେଇଯାଇଥିଲା, ଯେହେତୁ ଆମର କ'ଣ ହେଇଥିଲା? ଡିମାଣ୍ଡ ବଢ଼ି ଯାଇଥିଲା। ଆଉ ସେକେଣ୍ଡ କେସରେ କ'ଣ ହେଇଥିଲା? ଏ 20 ଟଙ୍କାଟା ମେ ବି 18 ଟଙ୍କା ହେଇଯାଇଥିଲା। କାହିଁକି ନା ଯେହେତୁ ଆମର ଏଠି ବହୁତ ଦୋକାନୀ ପଳେଇ ଆସିଥିଲେ ଏକ୍ସଟ୍ରା, ବହୁତ ଦୋକାନ ନୂଆ ଆସି ଲାଗି ଯାଇଥିଲେ। ତ ଜଣେ ଦୋକାନୀ 20 ଟଙ୍କା ମାଗିଲେ ଆମେ ଆଉ ଜଣେ ଦୋକାନଙ୍କ ପାଖକୁ ଯାଇ 18 ଟଙ୍କାରେ ମାଗିକି ନେଇ ଆସୁଥିଲେ। ତେଣୁ ଏ କେସରେ ପ୍ରାଇସ୍ କମୁଥିଲା। ମୁଁ ଭାବୁଛି ଆପଣ ଏଇଟା ସମ୍ପୂର୍ଣ୍ଣ ଭାବେ ବୁଝିଥିବେ। ତେଣୁ ସେ କେସରେ ଆକ୍ଚୁଆଲି ପ୍ରାଇସ୍ କେମିତି ଚାଲେ ତାହେଲେ ନା ପ୍ରାଇସ୍ ହେଲା ଡିମାଣ୍ଡ ପ୍ଲସ୍ ସପ୍ଲାଇର ଗେମ୍। ପ୍ରାଇସ୍ ହେଲା କ'ଣ ନା ଡିମାଣ୍ଡ ଆଉ ସପ୍ଲାଇର ଗେମ୍। ବୁଝିହେଲା? ତ ମାନେ ଡିମାଣ୍ଡ ବଢ଼ିଲେ, ସପ୍ଲାଇ କମିଲେ କ'ଣ ହବ? କମେଣ୍ଟସ୍ କରିବେ। ଯଦି ଡିମାଣ୍ଡ କମିଲା କିମ୍ବା ସପ୍ଲାଇ ବଢ଼ିଗଲା, ମାନେ ଡିମାଣ୍ଡ କମିଲା କିମ୍ବା ସେଇ କନଷ୍ଟାଣ୍ଟ ରହିଲା ଆଉ 10ଟା ପରିବାର ହିଁ ରହିଲେ, ତାହେଲେ କ'ଣ ହବ ନା ପ୍ରାଇସ୍ କ'ଣ ହବ, ତାହା ବି କମେଣ୍ଟରେ ଲେଖିବେ। ଆଉ ଯଦି ଦିଟା ଯାକ ସମାନ ରହିଗଲା, ଯୋଉଟା କେସ୍ ଥ୍ରୀ, ତାହେଲେ କ'ଣ ହେଲା? ଏଠି କନଷ୍ଟାଣ୍ଟ ହେଇଗଲା, ଇକ୍ୱିଲିବ୍ରିୟମ୍ ହେଇଗଲା, କୁଆଡ଼େ ଆଉ ପଇସା ଯାଇପାରିଲାନି, ସେ 20 ଟଙ୍କାରେ ରହିଲା। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ତଳେ କମେଣ୍ଟସରେ ଜଣାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ।